Zabardast Premika. ଯେମିତିକି ଆପଣ ଦେଖିପାରୁଛନ୍ତି ଆମ ସହିତ ତିନି ଜଣ ହସ୍ତି ଅଛନ୍ତି। ଅଭିଜିତ ଦା କହିବା ଦରକାର ନାହିଁ, ସାରା ଓଡ଼ିଶା ଆପଣଙ୍କୁ ଚିହ୍ନିଛନ୍ତି, କେଉଁ ହିରୋଠୁ ଆପଣ କମ୍ ସେଲିବ୍ରିଟି ନୁହନ୍ତି। ରାଜୁ ସରବାୟା ଆମ ସିନେମାର ଡିରେକ୍ଟର ଆଉ ନିର୍ମଳ ନାୟକ ମାମୁଁ, ତାଙ୍କ ଗୀତର ତ ସମସ୍ତେ ଫ୍ୟାନ୍, ଡାଇଲଗ୍ର ବି ଫ୍ୟାନ୍ ମଧ୍ୟ, ୱାନ୍ ଅଫ୍ ଦ ଷ୍ଟାର୍ ନ କହିଲେ ମଧ୍ୟ, ଏବଂ ମହା କାର୍ଟୁନ୍ ଜବରଦସ୍ତ ପ୍ରେମିକ ଆକ୍ଚୁଆଲି ସିଏ ବି, ଏବଂ ଆମ ସାର୍ ବି ବହୁତ ଦିନରୁ ବହୁତ ଗୀତରେ, ଆମର ବହୁତ ଗୀତରେ ସେ କୋରିଓଗ୍ରାଫି କରିଛନ୍ତି। ଓଡ଼ିଶାର ବହୁତ କମ୍ ଲୋକ ଜାଣିଛନ୍ତି ଯେ ହିଟ୍ ହିଟ୍ ଗୀତରେ ସେ କୋରିଓଗ୍ରାଫି କରିଛନ୍ତି, ଏବଂ ତାପରେ ଯେତେବେଳେ ସିଏ କଲେ ମୋତେ କାଇଁ ନେଲେ କ'ଣ ନେଲେ ଆପଣ ତାଙ୍କୁ ପଚାରନ୍ତୁ କେମିତି ଆରମ୍ଭ ହେଲା। ଯେ ଅଭିଜିତ ମଜୁମଦାରକୁ ଆପଣ କ୍ୟୁଁ ଚୁଜ୍ କିଆ, ଅର୍ କିସିକୁ ଚୁଜ୍ କରି ସକତେ ଥେ? ହି ୱାଜ୍ ରକିଂ, ହି ୱାଜ୍ ରକିଂ। ନାଇଁ ମୁଁ ନିହାତି, ମାମା ଗୀତ ଲେଖନ୍ତି, ଡାଇଲଗ୍ ଲେଖନ୍ତି, ଏ ସିନେମା ଡାଇଲଗ୍ରେ ଏମିତି କ'ଣ ବାଳୁଙ୍ଗାମୀ କରିଛନ୍ତି ମାମା? ଯେ ଫାର୍ଷ୍ଟ ମୁଁ କହିବି ଯେ ଥ୍ୟାଙ୍କ୍ସ ଟୁ ଅରୁଣ ପାଣ୍ଡିଆନ ସାର୍, ପ୍ରଡ୍ୟୁସର୍, ଯିଏକି ସୁଦୂର ଚେନ୍ନାଇରେ ଆସି ଓଡ଼ିଶା ସହିତ ଗୋଟେ ଭଲ ସମ୍ପର୍କ ତିଆରି କଲେ, ଗୋଟେ ବନ୍ଧୁତ୍ୱ ତିଆରି ହେଲା, ଆଉ ଗୋଟେ ଓଡ଼ିଆ ସିନେମା କରିବା ପାଇଁ ସାହସ କଲେ, ଉତ୍ସାହ ଦେଲା ଆମମାନଙ୍କୁ। କାରଣ ସେ ବହୁତ ସିନେମା ତିଆରି କରିଛନ୍ତି, ବହୁତ ସିନେମାର ଆକ୍ସନ୍ ହିରୋ ସିଏ, ଆଉ କାହାଣୀ ତ ଚମତ୍କାର କାହାଣୀ ହେଇଛି, ଯେଉଁଟାକି ଲୋକମାନେ ହିଲାରିୟସ୍ କମେଡ଼ି ଫାର୍ଷ୍ଟ ଲାଷ୍ଟ ମାନେ ହସିବେ, ଲାଷ୍ଟ ମାମୁଲ ଆକ୍ସନ୍ ମାନେ ତ ନିହାତି କମେଡ଼ି ଫିଲ୍ମ ହେଇଛି। ମୁଁ ଚେଷ୍ଟା କରିଛି ମୋର ଯେଉଁ ପର୍ସନାଲ୍ ମସଲା ମୁଁ ଦିଏ, ମାନେ ସବଜେକ୍ଟ ପରେ ମାମୁଙ୍କ ନିଜ କ୍ୟାରେକ୍ଟର ଥିବା ବାବୁସାନ ଭିତରେ ଲୋକମାନେ ଦେଖିବେ ତ ନିଶ୍ଚୟ ଦେଖିବେ। ଏବଂ ସ୍ପେଶିଆଲି ବାବୁ ଆଉ ଝିଲିକର ପେୟରିଂରେ ଏଇ ଯେଉଁ କମେଡ଼ିଟା ହେବ ମାମୁଙ୍କ ଲେଖା ରାଜୁ ସାର୍ଙ୍କ, ଏବଂ ଗୋଟେ ପ୍ୟାକେଜ୍ ପାଇବେ ଲୋକ, ଯେଉଁ ୟୁଏସ୍ବି କଥା ଉଠେ ଯେ ସିନେମାର, ମୁଁ ଆଜିର ଡେଟ୍ରେ ସବୁଠୁ ବେଶୀ ଲୋକଙ୍କ ଭିତରେ ମୁଁ ଗୋଟେ ଜିନିଷ ମାର୍କ କରିଛି, ସବୁଠୁ ବେଶୀ ଏଣ୍ଟରଟେନମେଣ୍ଟର କମି ଯେଉଁଟା ଲାଗେ, ଏଣ୍ଟରଟେନମେଣ୍ଟ 100% ଉପରେ ଏଣ୍ଟରଟେନମେଣ୍ଟ ଜବରଦସ୍ତ ପ୍ରେମିକ ଦେବ, ଏଇଟା ମୁଁ ଜବରଦସ୍ତ ପ୍ରେମିକ ଫର୍ରେ କହୁଛି। ତାପରେ ଆଉ ଗୋଟେ କଥା କହିବି, ବର୍ତ୍ତମାନ ମାନେ ଏତେ ଲଭ୍ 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 ଗୋଟେ ଷ୍ଟାଇଲ୍ ଚାଲି ହେଇଗଲା, ଏବେ କିଛି ବଲିଉଡ଼ ଷ୍ଟାଇଲ୍ର କମେଡ଼ି ଲୋକମାନେ ଚାହୁଁଛନ୍ତି, ଯେମିତି ବଲିଉଡ଼ କମେଡ଼ି ଚାଲିଛନ୍ତି, ଏଇଟା ଢୋରେ ଗୋଟେ ଆରମ୍ଭ କରୁଥିଲୁ ଆମେ, ଢୋରେ ବି ସକ୍ସେସ୍ ହେଲା ସେ ଷ୍ଟାଇଲ୍ଟା, ତାଠୁ ଆହୁରି 100 times ବେଟର୍ ଏଇଟା ହେଇଛି, ଏଇ ଫିଲ୍ମଟି ହେଇଛି, ମୁଁ ବହୁତ ସାଟିସ୍ଫାଇଜ୍ରେ, ଆଉ ମୁଁ ଲାଗୁଛି ମୋତେ ଲାଗୁଛି ଲୋକ ଏନ୍ଜୟ କରିବେ। ଲାଷ୍ଟ ପାର୍ଟରେ ଯେଉଁ 20 minutes ପର୍ଯ୍ୟନ୍ତ ଲୋକମାନେ କାନ୍ଦିବେ, କିନ୍ତୁ କମେଡ଼ି ବେଶୀ କାନ୍ଦିବେ, ଇମୋସନ୍ ପାର୍ଟ ଯାହା ଅଛି, ତାମାନେ ସିନେମାର ଗୋଟେ ଫୁଲ୍ ପ୍ୟାକେଜ୍, ଇମୋସନ୍ ଅଛି, ଡ୍ରାମା ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି, ସବୁ ଜିନିଷ ଭରପୁର ଅଛି। ତ କ'ଣ କହିବାକୁ ଚାହିଁବି ରାଜୁ ସାର୍, ଯେଉଁ ଓଡ଼ିଆ ଦର୍ଶକମାନଙ୍କୁ, ଓଡ଼ିଆ କି ଯେଉଁ ଭିୱର୍ସ ହିଁ, ଉନ୍କୋ ଇଏ ସିନେମା କେସେ ପସନ୍ଦ ଆଏଗି, କ୍ୟା ୟୁଏସ୍ ବି ହେ ଓଡ଼ିଆ ଭିୱର୍ସ କେ ଲିଏ ସିନେମା ମେ? ସି ପିପୁଲ୍ କମ୍ ଟୁ ୱାଚ୍ ମୁଭିଜ୍ ଟୁ ରିଲାକ୍ସ, ତ ଓ ରିଲାକ୍ସେସନ୍ ମେଁ କମ୍ପ୍ଲିଟ୍ ପ୍ୟାକେଜ୍ ମେଁ ଦେ ରହା ହୁଁ ଇସ୍ ପିକ୍ଚର୍ ମେଁ, ମତଲବ ଦେ ୱିଲ୍ ଏନ୍ଜୟ ଦ ମୁଭି ଲାଇକ୍ ଏନିଥିଙ୍ଗ, ଆଣ୍ଡ ଜବ୍ ସିରିୟସ୍ ଆଏଗା ସିରିୟସ୍ ମେଁ ବି କମେଡ଼ି କିଆ ହୁଁ ମେଁ, ବିଗିନିଙ୍ଗ ହିଲେରିୟସ୍ କମେଡ଼ି, ଦେନ୍ ସିରିୟସ୍ କମେଡ଼ି, ଦେନ୍ ଇଟ୍ ୱିଲ୍ ଗୋ ଟୁ କମ୍ପ୍ଲିଟ୍ ସିରିୟସ୍ ଆଣ୍ଡ ହ୍ୟାପି ଏଣ୍ଡିଙ୍ଗ, ସୋ ୱେନ୍ କମିଙ୍ଗ ଆଉଟ୍ ପିପୁଲ୍ ୱିଲ୍ ହ୍ୟାଭ୍ 100-200% ସାଟିସ୍ଫାକ୍ସନ୍ ଲାଇକ୍ ଅଭିଜିତ ଦା ଟୋଲ୍ଡ। ଆପଣ ଯେଉଁ ଆର୍ଟିଷ୍ଟ ଲିଏ ହେଁ, ଯେସେ ଓଡ଼ିଆ କେ ସାରେ ଆର୍ଟିଷ୍ଟ ଲିଏ ହେଁ, ଅର୍ ମିହିର ଦାସ ହଉ, ଅପରାଜିତା ମହାନ୍ତି, ବାବୁଶାନ, ଝିଲିକ ବଗେରା, ବହୁ ସାରେ ଆର୍ଟିଷ୍ଟକୁ ଆପଣ ଲେକର କାମ କିଏ ହେଁ, ଯେଉଁ ପେଲେ ଉନକେ ସାଥ କାମ କିଏ ଥାଏ ୟା ଇଏ ଫାର୍ଷ୍ଟ ଟାଇମ୍ ହେ? ଆଇ ୱର୍କ ୱିଥ୍ ଝିଲିକ, ଆଇ ୱର୍କ ୱିଥ୍ ମିର ଭାଇ, ବାବୁଶାନ ଆଣ୍ଡ ବିଦୁସ୍ମିତା ଆଣ୍ଡ ସମର ନ୍ୟୁ ସମର ନ୍ୟୁ ଆକ୍ଚୁଲି ଆଇ ହ୍ୟାଡ଼ ଏ ଭେରି ଗୁଡ଼ ଟିମ୍, ମାଇ ଆସୋସିଏଟ୍ ରାଜା ରାଜେନ୍ଦ୍ର ମହାନ୍ତ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଣ୍ଡ ଲିକୁନ ଶତପଥୀ ଆଣ୍ଡ ଧର୍ମ ପ୍ରଧାନ ଆଣ୍ଡ ଦେ ହେଲ୍ପ ମି ଲଟ୍, ମତଲବ କାଷ୍ଟିଂ ମେ ବହୁତ ହେଲ୍ପ କିଆ ହେ, ଆଣ୍ଡ ୱାଟ୍ ଏଭର ଆଇ ୱାଣ୍ଟେଡ୍ ଦିସ୍ କ୍ୟାରେକ୍ଟର ଶୁଡ୍ ବି ଲାଇକ୍ ଦିସ୍, ଆଇ ମେଡ୍ ଦେମ୍ ଅଣ୍ଡରଷ୍ଟାଣ୍ଡ ଏ କ୍ୟାରେକ୍ଟର, ଅଗର ତୁମ ଦେଖୋଗେ ଏ କ୍ୟାରେକ୍ଟର କୋ ତ ଅଡିଏନ୍ସ କୋ ହୋନା ଚାହିଏ ଇଏ ଗଲତି ଲଡ଼କା ହେ, ଏ ଅଚ୍ଛା ବାଲା ନାଇଁ, ସୋ ଦେ ୱେର୍ ସୋ ମଚ୍ ଇନଭଲ୍ଭ, ୟୁ କ୍ୟାନ୍ ନେଭର ସେ ଦଟ୍ ଦିସ୍ ଦିସ୍ ଇଜ୍ ଆକ୍ଟିଂ, ଲାଇକ୍ ଦେ ୱେର୍ ସୋ ନ୍ୟାଚୁରାଲ ୱେନ୍ ଦେ ୱେର୍ ଡୁଇଙ୍ଗ ଇଟ୍, ୱାଜ୍ ସୋ ନ୍ୟାଚୁରାଲ ୱେନ୍ ୟୁ ୱାଚ୍ ଦ ମୁଭି ୟୁ ୱିଲ୍ ଅଣ୍ଡରଷ୍ଟାଣ୍ଡ ଦଟ୍ ଏଭ୍ରିବଡ଼ି ୱେର୍ ସୋ ନ୍ୟାଚୁରାଲ ଲାଇକ୍ ଦେ ୱାର୍ ବର୍ନ ଟୁ ଡୁ ଦଟ୍। ଥ୍ୟାଙ୍କ ୟୁ ଭେରି ମଚ୍। ସିନେମା ବିଷୟରେ ଏତେ କଥା ଆମେ ଡିରେକ୍ଟରଙ୍କଠୁ ଜାଣିଲେ, ମ୍ୟୁଜିକ୍ ଡିରେକ୍ଟରଙ୍କଠୁ ଜାଣିଲେ, ଡାଇଲଗ୍ ରାଇଟରଙ୍କଠୁ ଜାଣିଲେ, କିନ୍ତୁ ସିନେମାରେ ଆଉ କିଛି ଚରିତ୍ର ବାକି ଅଛନ୍ତି, ଯେଉଁମାନେ କହିବେ ସିନେମାରେ ଘଟିଥିବା କିଛି ଇଣ୍ଟରେଷ୍ଟିଂ ମୁମେଣ୍ଟ ବିଷୟରେ? ବୋଲେ କୌଆ କାଟେ ସାମ୍ନା ବାଲାର ଛାତି ଫାଟେ, ଝୁଟୁ ବୋଲେ କୌଆ।